ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସବୁ? ଭଲ ଅଛନ୍ତି ତ? ମୁଁ ଜଗନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗରେ। ଆଜି ଟିକେ ପାଗ ବି କାଉଁଳିଆ ଅଛି, ପ୍ଲସ୍ ଏବେ କ'ଣ ନ୍ୟୁଜ୍ରେ ଦେଖାଉଥିଲା, ବର୍ଷା ବି ଆଜି ଆଉ କାଲି ବି ଅଛି। ତାପରେ ଆଜି ସକାଳୁ ସକାଳୁ ବି ବର୍ଷା ହେଇକି ଛାଡ଼ି ସାରିଲାଣି। ଏବେ ମୁଁ ଟିକେ ବାହାରି ଯାଉଛି, ମୋର ଟିକେ କାମ ଅଛି, କାମ ସାରିବି। ପ୍ଲସ୍ କାମ ସାରିକି ଆସିଲେ ଚାଲନ୍ତୁ ଏବେ ଯିବା। ଆଜି ପୁରା ସକାଳୁ ସକାଳୁ ବାହାରି ଆସିଛି, ପୁରା ଗୋଟେ କାମରେ ଯିବି। ଆଜି ଟିକେ ଡୁବୁରି ଛକରେ ମୋର କାମ ଅଛି। ଆଜି ମୁଁ ଏବେ ଟିକେ ଯାଉଛି, କାହିଁକିନା ଅଫିସରେ ଟିକେ କାଗଜପତ୍ର ଡିପୋଜିଟ୍ କରିବି, ପ୍ଲସ୍ ସେଠି ବି ଟିକେ କାମ ଅଛି। କାମ ସାରିକି ଆଜି ଟିକେ ଆସିବି। ମୋ ଦେହଟା ବି ଆଜି ଟିକେ ଭଲ ଲାଗୁନି। ତାପରେ ଆଜି ପାଗଟା ବି ଯେଉଁ ଭଳିଆ ଦେଇଛି, ଏଇଭଳିଆ ପାଗରେ ବୁଲିବା ପାଇଁ ଯିବେ, ବହୁତ ବଢ଼ିଆ ଲାଗିବ। ପୁରା ପାଗଟା ଆଜି ପୁରା ଡାଉନ୍ କରିଦେଇଛି। ଆଜି ଥଣ୍ଡା ଥଣ୍ଡା ବି ଟିକେ ଲାଗୁଛି ଗାଡ଼ି ଚଲାଇଲା ବେଳେ। ତାପରେ ମୁଁ ବି ଏବେ ଯାଉଛି, ଟିକେ କାମ ଅଛି, କାହିଁକିନା ଆପଣମାନଙ୍କୁ ବି କହିଥିଲି ଭଲ ଭଲ ବ୍ଲଗ୍ ବି ଆଣିକି ଦେବା ପାଇଁ। ତାପରେ ଦେଖୁଛନ୍ତି ତ, ଏଇ ଯେଉଁ ବର୍ଷାଟା ତ ପୁରା ବେକାର କରିଦେଉଛି ବ୍ଲଗ୍କୁ। ଆଉ ଏ ବର୍ଷାଟା ବି ଯଦି ନ ହେଇଥାନ୍ତା, ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବି ମୁଁ ଆଣିକି ଦେଇଥାନ୍ତି। ତାପରେ ଏଇ ଯେଉଁ ବର୍ଷାଟା ବି ଆମର ଆଜି ଆଉ କାଲି ଅଛି, ସରିଗଲା ପରେ ନିଶ୍ଚିନ୍ତ ଭାବରେ ଆପଣମାନେ ବହୁତ ଭଲ ଭଲ ଭିଡ଼ିଓ ବି ପାଇବେ। ତାପରେ ମୁଁ ଯେଉଁ ୟା ପୂର୍ବ ବ୍ଲଗ୍ଟା ଦେଖେଇଥିଲି, ଆମ ଯେଉଁ ଓଡ଼ିଶାର ସବୁଠାରୁ ବଡ଼ ଶିବ ମୂର୍ତ୍ତି ତିଆରି ହେଉଛି, ସେଇଟା ବି ଆଉ କିଛି ଦିନ କି ବର୍ଷେ ଭିତରେ କମ୍ପ୍ଲିଟ୍ ହେଇଯିବ। ତାର ଯେଉଁ ଚାରିପାଖ ଭ୍ୟୁଟା ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ପୁରା ବହୁତ ବଢ଼ିଆ ଭାବେ କମ୍ପ୍ଲିଟ୍ ହେବ, କାହିଁକିନା ତାର ପ୍ରୋଜେକ୍ଟ ବି ଆମେ ଦେଖିଥିଲୁ। ସେ ଯେଉଁ ଜାଗାଟା ପୁରା ବଢ଼ିଆ ଭାବେ ପ୍ଲେସ୍ଟା ବନା ହେବ। ସେଇଟା ପୁରା କମ୍ପ୍ଲିଟ୍ ହେଇଗଲା ପରେ ନିଶ୍ଚିତ ଭାବେ ତାର ଭିଡ଼ିଓଟି ବି ମୁଁ ଆପଣମାନଙ୍କୁ ଆଣିକି ଦେବି, ଦେଖିବେ, କହିବେ ବି କେମିତି ଲାଗୁଛି। ତାପରେ ଆମ ଭିଲେଜ୍ ଭିଡ଼ିଓ ବି ଯଦି ନ ଦେଖିଛନ୍ତି, ଏହାର ପୁରୁଣା ଭିଡ଼ିଓରେ ବି ମୁଁ ଛାଡ଼ିଥିଲି। ପୂର୍ବ ଭିଡ଼ିଓରେ ଭିଲେଜ୍ ବ୍ଲଗ୍ ବି ଦେଖିଦେବେ, ନହେଲେ ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ବି ଦେଇଦେବି, ଭିଡ଼ିଓ ଦେଖିବେ। ପ୍ଲସ୍ ଆମର ଭିଡ଼ିଓକୁ ସବୁବେଳେ ପାଇଁ ଦେଖୁଥାନ୍ତୁ, ପ୍ଲସ୍ ସପୋର୍ଟ ବି କରୁଥାନ୍ତୁ। ଆଜି ମୁଁ ଟିକେ ଯାଉଛି, ଆଜି ସେପଟେ ଟିକେ ବୁଲାବୁଲି କରିକି ଆସିବି। ପ୍ଲସ୍ ଏପଟେ ଆମ ରୋଡ଼ ବି ଆଜି ପୁରା ଫାଙ୍କା, କାହିଁକିନା ଆଜି ଷ୍ଟ୍ରାଇକ୍ ଅଛି। ଆଜି ବସ୍, ଟ୍ରକ୍, ଆଜି ସବୁ ମାନେ କାର୍ ପର୍ଯ୍ୟନ୍ତ ବି ଆଜି ପୁରା ଷ୍ଟ୍ରାଇକ୍, କାହିଁକିନା ଆମର ଷ୍ଟ୍ରାଇକ୍ କ'ଣ ଆଜି କରିଥିଲେ। ସେଥିପାଇଁ ଆଜି ରୋଡ଼ ପୁରା ଫାଙ୍କା, ମାନେ ଗାଡ଼ି ବୋଲି ବିଲକୁଲ ନାହିଁ। ଯାହା ବାଇକ୍ ବାଲା ଆମେମାନେ ଯାଉଛୁ, ନହେଲେ ଆଜି ବଡ଼ ଗାଡ଼ି ପ୍ଲସ୍ ଟ୍ରକ୍ ଫ୍ରକ୍ ଟୋଟାଲ୍ ଆଜି ମାନେ ପୁରା ରାସ୍ତା ପୁରା ଫାଙ୍କା। ଏଇଭଳିଆ ଫାଙ୍କାରେ ଗାଡ଼ି ଚଲେଇବା ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୋ ଗାଡ଼ିରେ ମହାକାଳ ଷ୍ଟିକରଟା ବି ବହୁତ ବଢ଼ିଆ ଲାଗୁଛି। ପୁରା ଆଜି ଚିକ୍ ଚିକ୍ ମାରୁଛି। ଆଜି ବହୁତ ବଢ଼ିଆ ଲାଗୁଛି, ମାନେ ଯେଉଁ ଷ୍ଟିକରଟା ଗାଡ଼ିରେ ଲାଗିଛି। ଚାଲନ୍ତୁ, ଏବେ ଯିବା ଆଗକୁ। ଭାଇ, ଟିକେ ସନ୍ଧ୍ୟା ହେଇଗଲାଣି। ଆମେ ମୋ ସାଙ୍ଗର ମୋର, ଚିକୁର ମୋର ଟିକେ ଯାଉଛୁ ବୁଲିବା ପାଇଁ ଗଲେ ଛକ ଆଡ଼େ। ଚାଲନ୍ତୁ ଯିବା ଆଉ ମଜା ନବା। ମଜା ମଜା ମାନେ ପୁରା ଫୁଲ। ଗୋଲେଇ ଛକରେ ମାନେ ପୁରା ଉଡ଼ିବ। ଆଜି ପୁରା ଉଠିବ, ପୁରା ବୋବାଲ ହବ। ଚାଲନ୍ତୁ ଯିବା। ଦେଖନ୍ତୁ, ଏବେ ଆସିକି ଆମେ ଏ ଗୋଲେଇ ଛକ ପାଖାପାଖି ହେଇଗଲୁଣି। ଏ ଗୋଲେଇ ଛକ ପାର ହେଇକି ଆମେ ଟିକେ ଗୁମ୍ଫ ମନ୍ଦିର ଆଡ଼େ ଟିକେ ଯିବୁ ବୁଲାବୁଲି କରିବା ପାଇଁ, କାହିଁକିନା ସେପଟେ ଆମେ ସବୁବେଳେ ଟିକେ ଯାଇକି ବସା ଉଠା କରୁ। ଆମ ସାଙ୍ଗମାନେ ଯେତିକି ବି ଅଛନ୍ତି, ସମସ୍ତେ ସେଇଠି ଆସିକି ଟିକେ ବସୁ, ଟିକେ କଥାବାର୍ତ୍ତା, ମାନେ ବହୁତ ମଜା ଲାଗେ ସେଠି ବସା ଉଠା କଲେ। ଆଉ ତ ପୁରା ଫାଙ୍କା ଜାଗା ନା, ବହୁତ ବଢ଼ିଆ ଲାଗିବ ବସା ଉଠା କରିବେ। ଦେଖନ୍ତୁ, ଆଜି ଆମର ସନ୍ଧ୍ୟାବେଳେ ଗୋଲେଇ ଛକଟା ବି ଆଜି ବହୁତ ବଢ଼ିଆ ଲାଗୁଛି। ପୁରା ମାନେ ଝାକାସ ଲାଗୁଛି ଆଜି, କାହିଁକିନା ଏଇଭଳିଆ ପାଗରେ ପୁରା ଆଜି ମସ୍ତ ଲାଗୁଛି ଗୋଲେଇ ଛକ। ଏବେ ଆମେ ଯାଉଛୁ ଆମ ଶୂନ୍ୟ ମନ୍ଦିର ପାଖକୁ, ସେଇଠି ଟିକେ ବସିକି ଆମେ କଥାବାର୍ତ୍ତା ହବୁ। ଚାଲନ୍ତୁ, ଏବେ ଆମେ ଯାଉଛୁ ଗାଡ଼ି ନେଇକି। ଯିବୁ ବି ବହୁତ ବଢ଼ିଆ ଗାଡ଼ି ଚଲାଉଛି। ଏ ସେଠିକି ସେତିକି କେତେ ସ୍ପିଡ଼ ଲଗାଉଥିଲେ ଭାଇ, ଟିକେ ଦେଖିକି ଚଲା। ଆରେ, ସ୍ଲୋ ସ୍ଲୋ ଚଲା, ବହୁତ ସ୍ପିଡ଼ ଲଗା। କେତେ ସ୍ପିଡ଼ରେ ଭାଇ ସେ ଗାଡ଼ି ଚଲାଉଛି, ବିଶ୍ୱାସ କରିହେବନି। ଦେଖନ୍ତୁ ଭାଇ, କେମିତି ଡିସ୍ ବ୍ରେକ୍ ମାରିବି, ଯୋଉଠି ସେଇଠି ରହିବ। ଏବେ ଆମେ ଗୁମ୍ଫ ପାଖକୁ ଯାଉଛୁ, ଟିକେ ବସିକି ଖଟି କରିବୁ, ଟିକେ କଥାବାର୍ତ୍ତା ହବୁ କରୁ ଟିକେ ଏଠି ବସିକି। ତାପରେ ଆଜି ବି ଦେଖନ୍ତୁ, ବର୍ଷା ହେଇଛି, ପୁରା ରାସ୍ତା ମାନେ ଧୂଳି ଆଗରୁ ମାନେ ବହୁତ ଜୋର ଟିକେ ଉଡ଼େ, ଏବେ ପୁରା ଧୂଳିଟା ବି ବସି ଯାଇଛି ଦେଖନ୍ତୁ ବର୍ଷାରେ। ଏବେ ଆମେ ଆସିକି ପହଞ୍ଚିଗଲୁ ଆମ ଶୂନ୍ୟ ମନ୍ଦିର ଗୁମ୍ଫା ପାଖରେ। ଏଠି ଏବେ ଆମେ ଟିକେ ଓହ୍ଲେଇକି ଯିବା, ବସିବା। ଓହୋ, ଏବେ ଆସିକି ଆମେ ପହଞ୍ଚିଗଲୁ। ଫୋର୍ ପଏଣ୍ଟଟା ବି ବଢ଼ିଆ ଲାଗୁଛି। ଏପଟେ ଦେଖନ୍ତୁ, ଏବେ ମୁଁ ଟିକେ ବୁଲାବୁଲି କରୁଛି। ଏପଟେ ସନ୍ଧ୍ୟା ବି ହେଇଗଲାଣି। ମୁଁ ବି ଏବେ ଘରକୁ ପଳେଇବି। ଆପଣମାନେ ତ ଦେଖିଥିବେ ବ୍ଲଗ୍ଟା କ'ଣ କହିଛି। ପ୍ଲସ୍ ଆମର ନୂଆ ନୂଆ ଭିଡ଼ିଓ ବି ପ୍ଲାନିଂ ହେଇଛି, ବହୁତ ଶୀଘ୍ର ଆସିବ। ଆପଣମାନଙ୍କୁ ବି ବହୁତ ଶୀଘ୍ର ମୁଁ ଦେଖେଇବି ଆଉ ନୂଆ ନୂଆ ଭିଡ଼ିଓ ଆଣିଦେବି, ଆପଣଙ୍କୁ ବି ଖୁସି କରିବି। କାହିଁକିନା ଏବେ ସନ୍ଧ୍ୟା ହେଲାଣି, ମୁଁ ବି ଏବେ ଘରକୁ ଯାଉଛି। ତ ଭିଡ଼ିଓ ଆମର ପାଇଁ ଏତିକି ସୁଟିଂ ହେଇଛି, କାହିଁକିନା ଆଜି ସକାଳୁ ବି ବର୍ଷା ହେଇଛି, କୁଆଡ଼େ ବି ଯାଇ ହେଲାନି। ଏବେ ଆମେ ଘରେ ବାହାରୁ ଘରୁ ବାହାରିକି ଟିକେ ଆସିଛୁ ଏ ଗୁମ୍ଫା ଆଡ଼େ ଟିକେ ବସିବା ପାଇଁ। ବସିକି ଟିକେ କଥାବାର୍ତ୍ତା ହେଉଛୁ। ପ୍ଲସ୍ କଥାବାର୍ତ୍ତା ହେଇକି ଟିକେ ବୁଲିବାଲି ଘରକୁ ଯିବୁ, କାହିଁକିନା ଘରେ ବି ରହିଲା ବେଳେ ଅଧିକା ସମୟ ଟିକେ ଭଲ ଲାଗୁନି। ତାପରେ ଆଜି ବି ସୁଟ୍ ବି ଏତେ ହେଇନି ବ୍ଲଗ୍ର। କାଲି ବି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ବ୍ଲଗ୍ ବି ନେଇକି ଆସିବି, ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଗକୁ ବି ବହୁତ ସାରା ଭଲ ଭଲ ଭିଡ଼ିଓ ବି ଆଣିକି ଦେବି ଆପଣମାନଙ୍କୁ। ଚାଲନ୍ତୁ, ଏବେ ଘରକୁ ଯିବା। ଏବେ ଆମର ବୁଲିବା ସରିଲା, ଏବେ ଆମେ ଘରକୁ ଯାଉଛୁ। ରାତି ବି ହେଇଗଲାଣି, ଦେଖନ୍ତୁ। ଘରକୁ ଯାଇକି କଥା ହଉଛି ଆଉ। ହଁ, ଘରକୁ ପହଞ୍ଚିକି ଆପଣଙ୍କ ସହିତ କଥା ହେଉଛି। ଓ, ରାତିରେ ପୁରା ପାତଳା ବର୍ଷା। ମଜା ଭାଇ, ପୁରା ଅଲଗା ପ୍ରକାର। ଏବେ ଆମେ ବୁଲାବୁଲି କରି ପଳେଇ ଆସିଲୁଣି। ଏବେ ଆମେ ଘରକୁ ଯାଉଛୁ। ଆଜି ପାଇଁ ବ୍ଲଗ ଏତିକି, କାଲି ପାଇଁ ନୂଆ ବ୍ଲଗ ଆସିବ। Over the edge. Feel like I'm